ভদ্ৰা যোজনাৰে আছিল বড় খবৰ সুভদ্ৰা যোজনাৰ বাদ পড়ি থকা মহিলা মানে পাই এই সুভদ্ৰা টকা এনেই বড় ঘোষণা কৰি মুখ্যমন্ত্ৰী উপমুখ্যমন্ত্ৰী প্ৰভাতী পৰিডা কৈছিল যে বৰ্তমান সুদ্ধা পাঁচলক্ষ মই সুভদ্ৰা যোজনাৰ বাদ পঢ়িছিল কিন্তু যে বাদ পঢ়িছিলা টকা মিলিব যদি যোগ্য হিটাধিকাৰী কোনো কাৰণৰ বাদ পঢ়িছিল তে সেইবোৰ এই টকা পাই ଡକ୍ୟୁମେଣ୍ଟରେ ଯଦି କୌଣସି ତ୍ରୁଟି ଥାଏ ତେବେ ସଂଶୋଧନ କରିବା ପରେ ସେମାନଙ୍କୁ ଏହି ଟଙ୍କା ମିଳିବ ଯେଉଁମାନେ ଟଙ୍କା ପାଇପାରିନାହାନ୍ତି ସେମାନଙ୍କ ପାଇଁ ହେଉଛି ବଡ଼ ସୂଚନା ଟଙ୍କା ପାଇନଥିବା ମହିଳା କାହିଁକି ପାଇପାରୁନାହାନ୍ତି ସେ ନେଇ କାରଣ ବି ଦର୍ଶାଇଛନ୍ତି ମୋହନ ସରକାର ତେବେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି କାହିଁକି କଟିଛି ତେବେ ସେମାନେ ୱେବ୍ସାଇଟ୍କୁ ଯାଇ ଏହାର କାରଣ ଜାଣିପାରିବେ ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି ଯେଉଁଥିରେ ସମସ୍ତ ତଥ୍ୟ ରହିଛି জনসেন হিচিভ্ৰা তালিক পতিক নুহে না কিন্তু অন্য় মেখ খাও নািকাৰ অযোগ্য ঘোষিত হব

ତେବେ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର କଣ ସମସ୍ୟା ଅଛି ତାହା ପ୍ରଥମେ ଜାଣି ନିଅନ୍ତୁ ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଅଛି ସେମାନେ ପ୍ରଥମେ ତାହାର ଯାଞ୍ଚ କରନ୍ତୁ ଯଥା ଆଧାର ସଂଯୋଗୀକରଣ ନ ହେବା ଆଧାର ଅଚଳ ହେବା ସିଧାସଳଖ ଲାଭପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା ଆକାଉଣ୍ଟ ଅଚଳ ଥିବା ଓ ଇ କାସି ହୋଇନଥିବା ଇତ୍ୟାଦି ସମସ୍ୟା ରହିଛି ଏଇ ସବୁର ଭୁଲ ସଂଶୋଧନ କରନ୍ତୁ ତେବେ ଆପଣମାନଙ୍କର ନିଶ୍ଚିତ ରୂପେ ଏହି ଟଙ୍କା ଆସିବ ତୃତୀୟ କିସ୍ତିର ଯଦି ଆପଣମାନେ ବଞ୍ଚିତ ହୁଅନ୍ତି ତେବେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ଏହାର ଭେରିଫିକେସନ୍ କରିବେ ଯାହାପରେ ଆପଣମାନଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିବ ଆଉ ଆପଣମାନେ ଭିଡ଼ିଓଟିକୁ କେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟରେ ଜଣାଇବେ ଭିଡ଼ିଓକୁ ଲାଇକ୍ କରିବେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥିବେ